ଉତ୍କଳୀୟ ସଂସ୍କୃତିରେ କାର୍ତ୍ତିକ ମାସର ଯେତିକି ଗୁରୁତ୍ୱ ରହିଛି ଠିକ୍ ସେତିକି ଗୁରୁତ୍ୱ ରହିଛି କାର୍ତ୍ତିକ ମାସରେ ପଡ଼ୁଥିବା ଏ ଯେଉଁ ଦୀପାବଳି ଅମାବାସ୍ୟାର ଏବଂ ଦୀପାବଳି ଅମାବାସ୍ୟା ଯେଉଁ ଆଲୋକର ପର୍ବ ନିଶ୍ଚିତ ଭାବରେ ଆମର ପ୍ରାଚୀନ ପରମ୍ପରାକୁ ରୁଦ୍ଧିମନ୍ତ କରି ରଖିଛି ଏବଂ ଠିକ୍ ଏହି ସମୟରେ ଓଡ଼ିଆମାନଙ୍କର ଯିଏ ପୂର୍ବଜ ଯାହାଙ୍କୁ ବଡ଼ବଡ଼ୁଆ ବୋଲି କୁହାଯାଏ ସେମାନଙ୍କୁ ଶ୍ରାଦ୍ଧ ଦେବାର ସମୟ ରହିଛି ଯେତେବେଳେ ମହାଳୟରେ ପିତୃପକ୍ଷରେ ସେତେବେଳେ ପିତୃପକ୍ଷମାନେ ଧରାବତରଣ କରିଥାନ୍ତି ବୋଲି ଗୋଟିଏ ବିଶ୍ୱାସ ରହିଥାଏ ଏବଂ ସେହି ସମୟରେ ଯେଉଁମାନେ ଶ୍ରାଦ୍ଧ ଦେଇପାରିନଥାନ୍ତି ଏହି ସମୟରେ ଶ୍ରାଦ୍ଧ ଦେଇଥାନ୍ତି ଏବଂ କାଉଁରିଆ କାଠି ଜାଳିକି ବଡ଼ବଡ଼ୁଆଙ୍କୁ ଡାକିଥାନ୍ତି ତାଙ୍କର ପଥ କେମିତି ସୁଗମ ହେବ ଆଲୋକିତ ହେବ ସେମାନେ ପିତୃ ଲୋକକୁ ଫେରିଯିବେ ତାର କାମନା କରିଥାନ୍ତି ଏ ଚିତ୍ର ଆପଣ ଦେଖୁଛନ୍ତି ସିଂହଦ୍ୱାରର ଦକ୍ଷିଣ ପୂର୍ବ କୋଣରେ ଯେଉଁଠାରେ ଆପଣ ଦେଖୁଥିବେ ଯେ ଶ୍ରାଦ୍ଧ ପାଇଁ ବ୍ୟବସ୍ଥା ହୋଇଛି ବ୍ୟାରିକେଟ୍ରେ ଯେଉଁ କାଉଁରିଆ କାଠି ଜାଳିକରି ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିଛନ୍ତି ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରୁଛନ୍ତି ତା ସହିତ କାଉଁରିଆ କାଠି ମଧ୍ୟ ଜାଳୁଛନ୍ତି ଟିକିଏ ଆଲୋଚନା ମଧ୍ୟ କରିବା ଏଠି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ଆଜ୍ଞା କେଉଁଠୁ ଆସିଥିଲେ ଆଜ୍ଞା ଆମେ ଆସିଲୁ ଗଜପତି ଜିଲ୍ଲାର ପାଳାଖେମୁଣ୍ଡି ଠାରୁ 30 କିଲୋମିଟର ଦୂରରେ ଗୁମା ଗ୍ରାମ ସେହି ଗୁମାରୁ ଆମେ ଶ୍ରାଦ୍ଧ କରିବା ପାଇଁ ବୋଲି ପୁରୀ ଆସିଲୁ ଆଉ ଶ୍ରାଦ୍ଧ ପୁରୀ ତ ଡାକିଲୁ ସେ ପୁରୀ ତ ପାଖରେ ବସିଲୁ ପତ୍ର ପକେଇକି ଚାଉଳ ଫୁଲ ଯୋଗ ସବୁ ପକେଇଲୁ ଆଉ ତାପରେ ବେଦ ପିତୃ ଲୋକର ବେଦ ସମସ୍ତଙ୍କର ନାଁ ଧରିକି ଡାକିଲା ଡାକିକି ସବୁ ସବୁ କାମ କଲୁ ହଁ ହଁ ବଡ଼ ବଡ଼ିଆ ସମସ୍ତଙ୍କୁ ଡାକିଲୁ ସେ ତାପରେ ସରିଲା ପରେ କାଉଁରିଆ ଡାକ ଇଏ କରିକି ବଡ଼ ବଡ଼ିଆକୁ ଡାକିଲୁ ଇଏ ଯେଉଁ ଚିତ୍ର ଟିକେ ଦେଖିବି କାଉଁରିଆ କାଠି ଜାଳିକି ଯେମିତିକି ବଡ଼ବଡ଼ୁଆଙ୍କୁ ଡକାଯାଏ ଯାହାଙ୍କୁ ଆମ ଓଡ଼ିଆଙ୍କର ପୂର୍ବଜମାନଙ୍କୁ ବଡ଼ବଡ଼ୁଆ ବୋଲି ଯେହେତୁ କୁହାଯାଇଥାଏ ଏବଂ ସେମାନଙ୍କର ପଥ କେମିତି ସୁଗମ ହେବ ସେଥିପାଇଁକି ଡକାଯାଇଥାଏ ଏବଂ ଅନ୍ଧାରରେ ଆସିକି ଆଲୋକରେ ଯାଉ ଏମିତି କିଛି ଯେଉଁ କଥା କହିଥାନ୍ତି ଶ୍ରଦ୍ଧାଳୁମାନେ ଏବଂ ନିଶ୍ଚିତ ଭାବରେ ବଡ଼ବଡ଼ୁଆ ଡାକିଥାନ୍ତି ଇଏ ହେଉଛି ସେହି ଚିତ୍ର ସିଂହଦ୍ୱାରର ଯେଉଁଠି ସେହି ପରମ୍ପରା ଉଜ୍ଜୀବିତ ରହିଛି ସେ ପରମ୍ପରା ପାଳନ କରାଯାଉଛି ଯେଉଁମାନେ ବି ଆସିଛନ୍ତି ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ସେମାନେ ବଡ଼ବଡ଼ୁଆ ଡାକୁଛନ୍ତି ଆଜ୍ଞା କେଉଁଠୁ ଆସିଥିଲେ ଏ କୋଦଳାରୁ ବଡ଼ବଡ଼ୁଆ ଡାକିଲେ ହଁ ଉଦ୍ଦେଶ୍ୟରେ ଭଲ ଥିଲା ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଏଠି ରହିଛନ୍ତି କରୁଛନ୍ତି ଆମେ ଟିକେ ଆଲୋଚନା କରିବା ମଧ୍ୟ ଯେଉଁ ପୂଜକ ଅଛନ୍ତି ଏଠି ଆଜ୍ଞା କେମିତି କ'ଣ ଦେଖୁଛନ୍ତି ଆଜିର ଦିନକୁ ଯେହେତୁ ଆଜି ପିତୃପୁରୁଷଙ୍କୁ ଡାକିବାର ଦିନ ଆଜ୍ଞା ଆଜି ଦେଖୁଛୁ ଆମେ ପବିତ୍ର ଦୀପାବଳିରେ ଯେଉଁମାନେ ଆସୁଛନ୍ତି ଦୂର ଦୂରରୁ ଆସି ଦୀପାବଳିରେ ଡାକୁଛନ୍ତି ପିତୃଲୋକଙ୍କୁ ତାଙ୍କର ମଙ୍ଗଳ କାମନା ପାଇଁ ସେ ବ୍ରାହ୍ମଣ ହାତରେ ଯାହା ଦକ୍ଷିଣା ଦେଇ ଖୁସିବାସିରେ ଜାଳିକି ଯାଉଛନ୍ତି ପରମ୍ପରାଟା କାହିଁକି ପରମ୍ପରା ଥାଏ ପରମ୍ପରା ପୂର୍ବପୁରୁଷରୁ ପ୍ରୟାସାଦ ରହିଛି ଦୀପାବଳିରେ ଅମାବାସ୍ୟାରେ ପିତୃପୁରୁଷଙ୍କୁ ଡାକି କାଠି ଜାଳି ଅଭଡ଼ା ପିଣ୍ଡ ହଉ ଚାଉଳ ପିଣ୍ଡ ହଉ ଯାହା ଦେଇକିରି ପିତୃପୁରୁଷଙ୍କୁ ଅମୃତ ଦୃଷ୍ଟିରେ ଚାହିଁବା ପାଇଁ ଜଗନ୍ନାଥଙ୍କ ପାଖରେ ବଡ଼ ବଡ଼ିଆ ଡକା ହୁଏ ବଡ଼ ବଡ଼ିଆ ଡାକି ସାରିଲେଣି ହଁ ଡାକି ସାରି ଡାକିଲୁ ନାଁ ଗୋତ୍ର ଦେଲୁ ଆଉ ଏଇ ଗଙ୍ଗାଜ ଗୟାଜ ଗୋଦାବରୀ ନର୍ମଦାଜ ବୈତରଣୀଜ ଏଇ ସାର ଡାକିଲୁ ଇଏ ଯେଉଁ କଥା ଗୁଡ଼ିକ ଥାଏ ଶୁଣିବାକୁ ଭାରି ମଧୁର ଥାଏ କାହିଁକିନା ବଡ଼ବଡ଼ୁଆ ହୋ ଅନ୍ଧାରେ ଆସ ଆଲୋକେ ଯାଅ ଏବଂ ଗଙ୍ଗା ଯାଅ ଗୟା ଯାଅ ଏଇଭଳି ଯେଉଁ କଥାଗୁଡ଼ିକ କହିଥାନ୍ତି ଅର୍ଥାତ୍ ପିତୃଲୋକଙ୍କର କିଭଳି ଭାବରେ ସୁଗମନ ହେବ ପିତୃଲୋକକୁ ଏବଂ ସେମାନେ କେମିତି ତାଙ୍କ ପଥ ଆଲୋକିତ ହେବ ଇଏ କାମନା କରିଥାଏ ମୃତ୍ୟୁ ପରେ ମଧ୍ୟ ଯିଏ ଗୋଟେ ଶ୍ରଦ୍ଧାଳୁ ଏ ଯେଉଁ ଶ୍ରଦ୍ଧା ମନୋଭାବ ରଖିଥାଏ ତାର ପିତୃପୁରୁଷଙ୍କ ପ୍ରତି ତାର ଇଏ ହେଉଛି ବଳିଷ୍ଠ ନିଦର୍ଶନ ଦେଖିପାରୁଛୁ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଦୃଶ୍ୟ ହଜାର ହଜାର ଆଜି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ